नमस्कार अर्गस बिग ब्रेकिंग को स्वागत करूछि मु निवेदिता। झारसुगुडा रो बीजेडी विधायक नवदास नवकिशोर दास जे कि स्वास्थ्य मंत्री रहिछंती तांको नारे सांघातिक अभियोग आसुछि। अभियोग एया जे तांको राइट हैंड कोआ जाउथिबा जणे व्यक्ति औछंती विश्वनाथ त्रिपाठी जे कि जणे सरकारी कर्मचारी। हेलो जदि कहबा को ऑडियो धमक देउछंती गोटे ऑडियो वार्तालाप होइछे जोंतर कि से सीधा सरक धमक देउछंती एवं कहउछंती जे तते सस्पेंड करि देबो। से एते पावरफुल जे सीधा सळक से जदि कहबा कि धमक देउछंती जे तते सस्पेंड करि देबो तबे जणे दलीय कर्मी होई कि भळी भाबे एभळी व्यवहार करछंती एबो कहा बळरे से एते बयान भाबुछंती निजो को या को नै पुणी थरे स्वास्थ्य मंत्री नवदास विवाद को आछंती तबे पूरा घटना को नै आलोचना करबा। हम प्रतिनिधि सुरेंद्र बारिक मध्ये हम सत जोडी छन ताको सत आलोचना करबा किंतु पूरा घटना को नै से ऑडियो रे कोन वार्तालाप होइतले से ऑडियो टी कोन ता ऊपर नजर पकांतो ता ऊपर आलोचना को फेरिबा। हेलो हाँ नमस्कार ना बोले सबे तो ना तो कंप्लेंट कर से पवित्र दारवर रियल लोग कर जाऊं सपुर रियल लोग कर जाऊं तीन हंता राजेंद्र एजेंसी बोले तो नौकरी खबर के पड़वा पावर से देखने बोले को तो दी दिने देखे दी नहीं ना मुझे कहाँ को लीजिए कहाँ को कहाँ को लीजिए तो सस्पेंड कर मरो तू। हाँ जी ना कहाँ ना भूल को लीजिए कोयला का ना जानू भूल नहीं करे तू पटरे एजेंसी जाऊँ जो हटा तो बोले कहाँ पटरे एजेंसी कितने बड़े किशोर मंदिर से तो माल लोड लोगों तिकड़े वाला लोग हुई ना ବାର୍ତ୍ତାଳାପରେ କିଭଳି ଭାବେ ଯିଏ ରହିଛନ୍ତି ଯେ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କ ରାଇଟ୍ ହ୍ୟାଣ୍ଡ କୁହାଯାଉଛି ସିଏ ହେଉଛନ୍ତି ବିଶ୍ୱନାଥ ତ୍ରିପାଠୀ। ସେ ଯାହା ଅଡିଓରେ କହୁଛନ୍ତି ସିଧାସଳଖ ତାଙ୍କୁ ସେ ଧମକ ଦେଉଛନ୍ତି ଏମିତିକି ଅଶ୍ଳୀଳ ଭାଷାରେ ମଧ୍ୟ ଗାଳିଗୁଲଜ କହୁଛନ୍ତି ଯାହା ହୁଏତ ସମ୍ଭବ ନୁହେଁ ଆପଣଙ୍କୁ ଶୁଣାଇବାକୁ। ତେବେ ଯାହା ସେ କହୁଛନ୍ତି ସସ୍ପେଣ୍ଡ କରିଦେବି ଚାକିରିରୁ ବାହାର କରିଦେବି ଏବଂ ଟ୍ରାନ୍ସଫର କରାଇଦେବି ଏଭଳି ଅନେକ କଥା ସେ କହୁଛନ୍ତି ଏବଂ ପରବର୍ତ୍ତୀ ଯିଏ ରହିଛନ୍ତି ଯିଏ ଅଭିଯୋଗ ଆଣିଛନ୍ତି ଯିଏ ଅଭିଯୋଗ କରି ତାଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ସିଏ ଭୟଭୀତ ଅଛନ୍ତି ଏବଂ ସେ କହୁଛନ୍ତି ମୁଁ ଚାକିରି ଛାଡ଼ିଦେବି। ତେବେ ଏଠି ବଡ଼ ପ୍ରଶ୍ନ ଆସୁଛି ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଅନୁଗତଙ୍କର ଏଭଳି ଏଭଳି କଥାବାର୍ତ୍ତା ଯେତେବେଳେ ସାମ୍ନାକୁ ଆସୁଛି ସେ କାହା ବଳରେ ବୟାନ କାହିଁକି ଏଭଳି ଏତେ ଧମକ ଦେଉଛନ୍ତି ଏତେ ସାହସ କେଉଁଠୁ ପାଉଛନ୍ତି ଏ କଥା ମଧ୍ୟ ପ୍ରଶ୍ନ ଉଠୁଛି। ସୁରେନ୍ଦ୍ର ବାରିକ ଝାରସୁଗୁଡ଼ା ପ୍ରତିନିଧି ଆମ ସହିତ ଯୋଡ଼ିଯାଇଛନ୍ତି ପୁରା ତଥ୍ୟ ତାଙ୍କ ଠାରୁ ଜାଣିବା। ସୁରେନ୍ଦ୍ର ପୁରା ଘଟଣା କ'ଣ ଥିଲା ଆପଣଙ୍କ ଠାରୁ ପ୍ରଥମେ ଜାଣିବାକୁ ଚାହିଁବି। ଦେଖନ୍ତୁ ନିବେଦିତା, ପୁଣି ବିବାଦ ଘେରରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଏ ଘଟଣାକ୍ରମ ହେଉଛି ଯେ ଗତ 3 ତାରିଖ ନବ ଦାସଙ୍କର ଖାସ ଅନୁଗତ କୁହାଯାଉଥିବା ବିଶ୍ୱନାଥ ତ୍ରିପାଠୀ ଗିର୍ମା ପଞ୍ଚାୟତର GRS ରାଧେଶ୍ୟାମ ସାହୁକୁ ସେ ଫୋନରେ ଧମକ ଦେଇଥିଲେ ଏବଂ ସିଧାସଳଖ ତାଙ୍କୁ ଯେଉଁ ଦଳୀୟ କର୍ମୀ ହିସାବରେ ତାଙ୍କୁ ବ୍ୟବହାର କରିଥିଲେ, କାହିଁକି ସେ ଦଳୀୟ କାର୍ଯ୍ୟକ୍ରମରେ ତୁମେ ସେଇଟା କରୁନ ସେଇଟା କହିଥିଲେ, ଏଇଟା ପ୍ରଥମ ଥର ନୁହଁ, ଅନେକ ଥର ପୂର୍ବରୁ ହେଲେ ଅଭିଯୋଗ ହେଇଥିଲା। ଏ ନେଇକରି ଯେହେତୁ ହିର୍ମା GRS ରାଧେଶ୍ୟାମ ସାହୁ ସେ ଝାରସୁଡ଼ା GRS ସଂଘର ସଭାପତି ଅଛନ୍ତି, ସେ ତାଙ୍କ ସଂଘକୁ ଜଣାଇଥିଲେ ଏବଂ ଗତ ଶୁକ୍ରବାର ଦିନ GRS ସଂଘ PRT PT ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ କରିଥିଲେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ହେଲେ ଭେଟ ହୋଇଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଥର ଦଳୀୟ ନେତା ଓ କର୍ମୀଙ୍କୁ ଯେଉଁ ଆଚରଣ ଉଚ୍ଚାରଣରେ ଶାଳୀନତା ରକ୍ଷା କରିବା ପାଇଁ ସେ ପରାମର୍ଶ ଦେଉଛନ୍ତି, କିନ୍ତୁ ଆମେ ଝାରସୁଗୁଡ଼ାରେ ଦେଖୁଛୁ ତାର ଗୋଟେ ଓଲଟା ଚିତ୍ର ଦେଖିବାକୁ ମିଳୁଛି। କେଉଁଠି ନା କେଉଁଠି ସବୁବେଳେ ଯେଉଁ ଆମର ପାୱାରଫୁଲ ମିନିଷ୍ଟର ନବ ଦାସ ଅଛନ୍ତି, ତାଙ୍କ କର୍ମୀମାନେ ହେଲେ ତାଙ୍କର ଯେଉଁ ଉଚ୍ଚାରଣ ଆଚରଣ ଅଛି ସେ ନିଶ୍ଚିତ ଭାବେ ଗୋଟେ ବିବାଦକୁ ନୂଆ ଜନ୍ମ ଦେଉଛି। ତେବେ ସବୁଠୁ ବଡ଼ କଥା ହେଲା ଏ ନେଇକରି ଆମେ ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ପଚାରିଥିଲୁ, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ତ ଆମ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି ଏବଂ ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟିର ଲେଗାଲ୍ ସେଲ୍ର ଚେୟାରମ୍ୟାନ୍ ଶ୍ୟାରାମ ଦାସ ଅଛନ୍ତି, ଆସନ୍ତୁ ସିଧାସଳଖ କଥା ହେବା। ଯେଉଁ ଅଡିଓ ଭାଇରାଲ ହେଉଛି ସେ ନେଇକରି ସେ କ'ଣ କହୁଛନ୍ତି? ଆଜ୍ଞା, ଏଇଟା ପ୍ରଥମ ଥର ନୁହଁ, ଅନେକ ଥର ପୂର୍ବରୁ ହେଲେ ନବ ଦାସ ବିବାଦ ଘେରରେ ଅଛନ୍ତି। ବର୍ତ୍ତମାନ ତାଙ୍କର କର୍ମୀ ଯେଉଁ ଖାସ ଅନୁଗତ ବିଶ୍ୱନାଥ ତ୍ରିପାଠୀଙ୍କୁ ନେଇକରି ସେ ବିବାଦ ଘେରରେ ଅଛନ୍ତି। କ'ଣ କହିବେ ପ୍ରକୃତରେ ଝାରସୁଗୁଡ଼ାରେ ଗୋଟେ ପାରାଲେଲ୍ ଗଭର୍ଣ୍ଣମେଣ୍ଟ ଚାଲିଛି କି ନବଙ୍କର ଗଭର୍ଣ୍ଣମେଣ୍ଟ ଚାଲିଛି କି ସେଭଳିଆ ଲାଗୁଛି କି ଆପଣଙ୍କୁ? ଏଇଟା ଓଡ଼ିଶା ରାଜ୍ୟ ସରକାର ଏବଂ ସରକାରୀ ବ୍ୟବସ୍ଥାର ଏଇଟା ଗୋଟେ ପାର୍ଟ ଅଟେ। ଆରୁ ରାସ୍ତାର ଯେଉଁ ବିଧାୟକ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ନବ ଦାସ, ତାଙ୍କର ଆଚରଣ ବିଧି ଉପରେ ସମସ୍ତେ ଜାଣିଛନ୍ତି।
ବିଗତ ଦିନରେ ଯେତେବେଳେ ସେ କଂଗ୍ରେସରେ ଥିଲେ ଏଇ ବିଜେଡ଼ି ଦଳର ନେତାମାନେ ତାଙ୍କୁ ଗୁଣ୍ଡା ଡକାୟତ ବଦମାସ ବହୁତ କଥା କହିଥିଲେ। ଆଜି ସେଟା ଦେଖିବାକୁ ମିଳୁଛି। ସରକାରୀ ଦଳରେ ସାମିଲ ହେଲା ପରେ ତାଙ୍କର ଯେଉଁ ଲୋକମାନେ ଅଛନ୍ତି, ବିଶେଷ କରି ବିଶ୍ୱନାଥ ତ୍ରିପାଠୀ, ଯେ ନବ ଦାସ ଯେଉଁଦିନ ଝାରସୁଗୁଡ଼ାରେ ଆସିଥିଲେ ସେଦିନଠୁ ତାଙ୍କର ବହୁତ କରିବି ଲୋକ ଅଟନ୍ତି ଏବଂ ତାଙ୍କର ସେ ବ୍ୟବହାର ଅଛି ଯେ କେମିତି ସରକାରୀ ଅଫିସରମାନଙ୍କୁ ଧମକେଇବା, ଏମିତି ସରକାରୀମାନଙ୍କୁ ଜୋର ଜବରଦସ୍ତି କେଉଁଠି କରାଯାଏ ଆଜ୍ଞା? ଯେଉଁ ଜାଗାରେ ଇଲିଗାଲ କାମ କରିବା ପାଇଁ ତ ଜୋର ଜବରଦସ୍ତି ଦରକାର ନାହିଁ। ତ ନିଶ୍ଚିତ ଭାବେ କୌଣସି ଇଲିଗାଲ କାମ ପାଇଁ ସେ ଧମକାଉଥିବେ ସେଟା ସମ୍ପୂର୍ଣ୍ଣ ଭାବେ ନିନ୍ଦନୀୟ। ବିଶ୍ୱନାଥ ତ୍ରିପାଠୀ ଯାହା କହିବେ ସେଟା ସମ୍ପୂର୍ଣ୍ଣ ଭାବେ ନିନ୍ଦନୀୟ ଏବଂ ତାଙ୍କ ନେତା ଯାହାକୁ ଆମେ ଜନପ୍ରତିନିଧି ରୂପେ ବାଛି ଆମେ ଆମର ପ୍ରତିନିଧି ରୂପେ ଆମେ ଆସେମ୍ବଲିକୁ ପଠେଇଛୁଁ, ତାଙ୍କର କର୍ତ୍ତବ୍ୟ ହେଉଛି ତାଙ୍କର କର୍ମୀମାନଙ୍କ ଉପରେ ଲଗାମ ରଖିବା କଥା, କିନ୍ତୁ ସେ ଲଗାମ ରଖୁନାହାନ୍ତି। କାରଣ ସେ ନିଜେ ସେମିତିଆ ଲୋକ, ଯେ ନିଜେ ସେମିତିଆ ଆଜ୍ଞା ଗଛ ତେନ୍ତୁଳି ଗଛରେ ଆମ୍ବ ଫଳ କିପରି ହେବ, ତ ଏଇଟା ଚାଲିଛି। ସେ ନିଜେ ସେମିତିଆ, ତାଙ୍କ ଲୋକ ବି ସେମିତିଆ ଅଛନ୍ତି। ସେଟା ଝାରସୁଗୁଡ଼ା ଏବଂ ଓଡ଼ିଶା ପାଇଁ, ଓଡ଼ିଶାର ଭବିଷ୍ୟତ ପାଇଁ ନିଶ୍ଚିତ ଭାବେ ଗୋଟେ ବିପଦର ସଙ୍କେତ ହେଉଛି, ଯାହା ଆଗାମୀ ଦିନରେ ଆମର ଯେଉଁ ଲୋକତନ୍ତ୍ର ଚାଲିଛି ସେ ଲୋକତନ୍ତ୍ର ପାଇଁ ମଧ୍ୟ ବିପଦ। ନିହାତି ଭାବେ ନିବେଦିତା, ଆଉ ଆମେ କିଛି ସାମାଜିକ କର୍ମୀ ଅଛନ୍ତି ସତ୍ୟନାରାୟଣ ରାଓ, ତାଙ୍କଠୁ ହିଁ କଥା ହେବା ଯେ ପ୍ରକୃତିରେ ଯେଉଁ ଗତକାଲି ଯେଉଁ ଅଡ଼ିଓଟା ଭାଇରାଲ ହେଇଛି ସେ ନେଇକରି ସେ କ'ଣ କହୁଛନ୍ତି ଆଜ୍ଞା? ଅନେକ ବିଧି ବ୍ୟବସ୍ଥା ଅଛି ସରକାରଙ୍କର, ତ ଏଠି 5G ସରକାର ଚାଲିଛି, ମୋ ସରକାର ତେବେ ସୁରେନ୍ଦ୍ର ବାରିକ ଆମ ପ୍ରତିନିଧି ରିଆକ୍ସନ ଶୁଣାଉଥିଲେ ଯେ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ଝାରସୁଗୁଡ଼ାରେ ନବ ସରକାର ଚାଲିଛି, ଏଠି ନବ ଦାସଙ୍କ ଆତଙ୍କରାଜ ଚାଲିଛି, ନବ ଦାସଙ୍କ ନିର୍ଦ୍ଦେଶରେ ପୁରା ସବୁ କାର୍ଯ୍ୟ ଚାଲିଛି, ଯେଉଁଥିପାଇଁ ତାଙ୍କ ବଳରେ ବଳିଆନ ହୋଇ ଆଜି ତାଙ୍କ କର୍ମୀମାନେ ସରକାରୀ କର୍ମଚାରୀଙ୍କୁ ଜୋର ଜବରଦସ୍ତ ଦଳୀୟ ସଂଗଠନକୁ ସମର୍ଥନ କରିବା ପାଇଁ ପ୍ରବର୍ତ୍ତାଉଛନ୍ତି, ଆଉ ସିଧାସଳଖ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛନ୍ତି, ଯାହାର ଏକ ଅଡିଓ ମଧ୍ୟ ଭାଇରାଲ ଅଛି। ପୁଣି ଥରେ ଫେରିବି ସୁରେନ୍ଦ୍ରଙ୍କ ପାଖକୁ। ସୁରେନ୍ଦ୍ର, ଯିଏ ଅଭିଯୋଗକାରୀ ରହିଛନ୍ତି ସେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି, କାର୍ଯ୍ୟାନୁଷ୍ଠାନ କ'ଣ ହେଲାଣି ଯିଏ ରହିଛନ୍ତି ବିଶ୍ୱନାଥ ତ୍ରିପାଠୀଙ୍କ ବିରୋଧରେ? ନିହାତି ଭାବେ ସବୁଠୁ ବଡ଼ ପ୍ରଶ୍ନ ରହୁଛି, କେଉଁଠି ନା କେଉଁଠି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଗୋଟେ ଚାପରେ ରହୁଥିବାର ଭଳିଆ ଲାଗୁଛି, ଯେହେତୁ ଏଭଳିଆ ଯେଉଁ ଗୋଟେ ସରକାରୀ କର୍ମଚାରୀକୁ ଯେଉଁଭଳିଆ ଢଙ୍ଗରେ ସେ ଧମକ ଦେଉଛନ୍ତି, ନିଶ୍ଚିତ ଭାବେ ସୋ ମୋଟୋ ଗୋଟେ ଏଫ୍ଆଇଆର୍ ଦେବା କଥା ପ୍ରଶାସନ ତରଫରୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଫ୍ଆଇଆର୍ ମଧ୍ୟ ଦିଆଯାଇନି, ଯେହେତୁ DRS ସଂଘ PTTRT ଏବଂ ଜିଲ୍ଲାପାଳଙ୍କୁ ହେଲେ ଲିଖିତ ଅଭିଯୋଗ କରିଛନ୍ତି। ସବୁଠୁ ବଡ଼ କଥା ହେଲା ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହେଲେ ଅଭିଯୋଗ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଏ ନେଇକରି ଆମେ ସାମାଜିକ କର୍ମୀ ଆମ ସହିତ ଯୋଡ଼ି ହେଇଛନ୍ତି ସତ୍ୟନାରାୟଣ ରାଓ, ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ ସମଗ୍ର ଘଟଣାକୁ ଦେଖିଲେ ଆପଣ କ'ଣ କହିବେ? ଏ ଯେଉଁ ଆପଣ ଭିଡ଼ିଓ ଯେଉଁ ଭାଇରାଲ ହେଇଛି, ଅଡ଼ିଓ ଭାଇରାଲ ହେଇଛି ଆପଣଙ୍କର ଧମକ ଦେବା ଘଟଣାଟା, ଏଇଟା ଗୋଟେ ସମୁଦ୍ରରୁ କାଣିଚାଏ ମାତ୍ର। ଏ ସବୁ ବିଭାଗରେ ଏ ମନ୍ତ୍ରୀଙ୍କର ଲୋକ ହେଇକି ନିଜେ ମନ୍ତ୍ରୀର ରୋଲ୍ ନିଭାଉଛନ୍ତି ସବୁ ଜାଗାରେ, ଆଉ ଧମକ ଦେଇକି ତାଙ୍କର ଯେଉଁ ଚାପ ସୃଷ୍ଟି କରିକି ସରକାରୀ ଅଧିକାରୀ ମାନଙ୍କୁ ନିଜର ଅକ୍ତିଆରରେ ରଖିକି ସବୁ ପ୍ରକାର କାମ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ସେମାନେ ଦଳୀୟ କର୍ମଚାରୀ ହେଇ କାମ କରନ୍ତୁ। କିନ୍ତୁ ଏଠି ପ୍ରଶାସନ, ଜିଲ୍ଲା ପ୍ରଶାସନ ଆପଣ ଦେଖନ୍ତୁ, ଏ ମନ୍ତ୍ରୀଙ୍କର ବିଗତ ଦିନର ଯଦି ଦେଖିବେ ଟ୍ରାକ୍ ରେକର୍ଡ଼, ଆପଣ ଇଏ DRDA କନଫରେନ୍ସ ହଲ୍ ୟୁଜ୍ କରିବା ଘଟଣା, ଆପଣ ଦେଖନ୍ତୁ ହେରିଆକୁଦର ନିଷିଦ୍ଧାଞ୍ଚଳ ବ୍ୟବହାର କରିବା ଘଟଣା, ଏବେ ବର୍ତ୍ତମାନ ଆସିଲା ତାଙ୍କର ନିକଟସ୍ଥ ଇଏ ସହଯୋଗୀ ଯେଉଁ ବିଶ୍ୱନାଥ ତ୍ରିପାଠୀ ଅଛନ୍ତି, ସେ ପଲିଟିକାଲ ପାର୍ଟିର କର୍ମୀ ରହିବେ ତା କିଛି ମନା ନାହିଁ, ସମସ୍ତ ପଲିଟିକାଲ ପାର୍ଟିର ଗୋଟେ ଗୋଟେ ବିଧି ବ୍ୟବସ୍ଥା ରହିଛି, ନିୟମ ରହିଛି, କିନ୍ତୁ ୟା ମାନେ ନୁହଁ ଯେ ସରକାରୀ କର୍ମଚାରୀ ଗୋଟେ ପାର୍ଟିର ଦଳୀୟ କର୍ମଚାରୀ ହେବା ପାଇଁ ବାଧ୍ୟ କରିବେ ଆପଣ। ଆଉ ସେଥିରେ ପୁଣି ବିଧି ବ୍ୟବସ୍ଥା ଅନୁସାରେ ଏ ଦିନେ ଯେତେବେଳେ ଅନ୍ୟ ପାର୍ଟିରେ ଥିଲେ ଇଏ କହୁଥିଲେ ଯେ ବିଧାନସଭାରେ ଛିଡ଼ା ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟଏଲେଟ୍ କରିପକାନ୍ତି ବୋଲିକି, କିନ୍ତୁ ବର୍ତ୍ତମାନ ଆସିଲା ପରେ ତାଙ୍କର ଯେଉଁ ସମାନ୍ତରାଳ ସରକାର ଚଲେଇବା ପାଇଁ ଯେଉଁ ଇଚ୍ଛା ଆଉ ଆଗ୍ରହଟା ଥିଲା, ସେ ଦଳ ପରିବର୍ତ୍ତନ କଲା ପରେ ଏଇଠୁ ଜଣାପଡ଼ୁଛି ଯେ ସେ ତାଙ୍କର କ୍ଷମତା କେନ୍ଦ୍ରଟାକୁ ହାତରେ ଧରି ରଖିକି ସେ ସମାନ୍ତରାଳ ସରକାର ଚଲେଇବେ ଝାରସୁଗୁଡ଼ାରେ, ସେ ଓଡ଼ିଶା ସରକାରଙ୍କର ନିୟନ୍ତ୍ରଣରେ ନାହାନ୍ତି, ଏଇଠି ନବ ସରକାର ଚାଲିଛି ସାର୍। ନବୀନ ପଟ୍ଟନାୟକଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ଝାରସୁଗୁଡ଼ାରେ ଚାଲୁନି, କାହିଁକି? କାରଣ ତାଙ୍କର ମୋ ସରକାର 5G ଏଠି କୌଣସି ଜାଗାରେ ବି କାମରେ ଆସୁନାହିଁ। ତ କ'ଣ କହିବେ, ଯେହେତୁ ମୁଖ୍ୟମନ୍ତ୍ରୀ ଅନେକ ଥର ଦଳୀୟ କର୍ମୀକୁ ଏବଂ ଦଳୀୟ ନେତାକୁ ଯେଉଁ ଗୋଟେ ପରାମର୍ଶ ଦେଉଛନ୍ତି,
ଯେ ଗୋଟେ ତାଙ୍କର ଯେଉଁ କଥାବାର୍ତ୍ତାରେ ଗୋଟେ ଶାଳୀନତା ରକ୍ଷା କରିବା, କିନ୍ତୁ ତାଙ୍କର ଆଚରଣ ଉଚ୍ଚାରଣରେ ଏଠି ଆମେ ଝାରସୁଗୁଡ଼ାରେ ଦେଖୁଛୁ ଗୋଟେ ଅଲଗା ଦେଖାଯାଉଛି। ତ ଏଠି ପ୍ରକୃତରେ ଯେଉଁ ଟ୍ରାନ୍ସପରେନ୍ସି ରହିବା କଥା 5G ଏବେ ରାଜ୍ୟ ସରକାର କଲେ, ଏଠି ତୁମେ ସେଇଟା କାଟ କରୁନି ଭଳିଆ ଲାଗୁଛି କି? ଗୋଟେ ନବଙ୍କର ଗୋଟେ ପାରାଲ ଗୋଟେ ଚଲେଇଛନ୍ତି କି? ଏବଂ ଯେଉଁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଗୋଟେ ଚାପରେ ଥିବା ବୋଲି ଆପଣ ଅନୁମାନ କରୁଛନ୍ତି? ସମ୍ପୂର୍ଣ୍ଣ ରୂପେ ସତ ଘଟଣା ଆପଣ ଯାହା କହୁଛନ୍ତି, ଆଉ ଯେଉଁ ଗଣମାଧ୍ୟମ ଦେଖୁଛନ୍ତି ଝାରସୁଗୁଡ଼ାରେ, ଏଇଟା ହେଉଛି ଜ୍ୱଳନ୍ତ ଉଦାହରଣ। ଆପଣ ଦେଖନ୍ତୁ ସବୁବେଳେ ଚାପରେ ରହୁଛନ୍ତି। ଆଉ ସବୁଠୁ ବଡ଼ ଦୁଃଖର କଥା ହେଲା, ଯେଉଁମାନେ 2 ବର୍ଷ ପୁରିନି ଆସିକି ପାଟିକି ଗୋଟେ ପୂର୍ବତନ ଆପଣଙ୍କର ଯେଉଁ ପ୍ରତିଷ୍ଠାତା ସଦସ୍ୟ କିଶୋର ମହାନ୍ତିଙ୍କ ବିଷୟରେ ବିଶୋଧାଗାର କରିକି ଗୋଟେ ସରକାରୀ ଅଧିକାରୀକୁ ଧମକ ଦେବା ଆଉ ତାଙ୍କୁ ଉଦାହରଣ ରଖିବା, ମାନେ ଏ ପାର୍ଟିର ଯେଉଁ ଲୟାଲିଟି ଅଛି ତା ପ୍ରତି ଗୋଟେ କ୍ୱେଶ୍ଚିନ୍ ମାର୍କ ଛିଡ଼ା କରୁଛି। ଆପଣ ଦେଖନ୍ତୁ କିଶୋର ମହାନ୍ତିଙ୍କ ବିଷୟରେ କହିବାର କିଛି ଔଚିତ୍ୟ ନାହିଁ। ତାର କାରଣ ହେଉଛି ସେ ହେଉଛନ୍ତି ଦଳର ଗୋଟେ ପୁରୁଣା ଆଉ ପ୍ରତିଷ୍ଠାତା ସଦସ୍ୟ। ଆପଣ ତାଙ୍କୁ ଉଦାହରଣ ଦେଇକି ବର୍ତ୍ତମାନ ଆସିକି ଯେତେବେଳେ ଆପଣ କଂଗ୍ରେସରେ ଥିଲେ ସେତେବେଳେ ଆପଣଙ୍କର ଚେଲା ଚାମୁଟା ନେଇକି ଯେଉଁ ପ୍ରକାର ଶାସନ କରୁଥିଲେ, ବର୍ତ୍ତମାନ ଆସିକି ଆପଣ ଏଇ ପାର୍ଟିରେ ବି ସେଇ ସେମ୍ ରୋଲ୍ ମଡେଲଟାକୁ ଚଲେଇବା ପାଇଁ ଚାହୁଁଛନ୍ତି। ଆଉ ଆପଣ ଓଡ଼ିଶା ସରକାରଙ୍କର ନେତୃତ୍ୱରେ ବୋଧେ ଶାସିତ ହେବା ପାଇଁ ଚାହୁଁନାହାନ୍ତି, ଆପଣ ନିଜର ପାରାଲେଲ ଗଭର୍ଣ୍ଣମେଣ୍ଟ ଏଠି ଚଲେଇବା ପାଇଁ ଚାହୁଁଛନ୍ତି। ଯେହେତୁ ତାଙ୍କର ଖାସ୍ ଅନୁଗତ ଏଭଳି ବ୍ୟବହାର କରିଛନ୍ତି, ତ ସ୍ୱାସ୍ଥ୍ୟମନ୍ତ୍ରୀ ଏଣିକି ଗୋଟେ ଉତ୍ତରଦାୟିତ୍ୱ ରହିବା କଥା କି ନୁହଁ, କ'ଣ କହିବି? ବିଲକୁଲ, ସ୍ୱାସ୍ଥ୍ୟମନ୍ତ୍ରୀ ଯେହେତୁ ଜିଲ୍ଲାର ଆମର ଗର୍ବ, ଆଉ ଲୋକ ପ୍ରତିନିଧି ଅନୁସାରେ ଲୋକଙ୍କର ସବୁ ଗ୍ରିଭେନ୍ସକୁ ଶୁଣିବାର ନିହାତି ରୂପରେ ତାଙ୍କର କର୍ତ୍ତବ୍ୟ ରହିଛି। ଆଉ ଯଦି ସରକାରୀ କର୍ମଚାରୀଙ୍କୁ ସିଧାସଳଖ ଧମକ ଦଉଛନ୍ତି, ତମକୁ ସସ୍ପେଣ୍ଡ କରିଦବୁ, ତମର ବଦଳି କରିଦବୁ, କାହିଁକି ତମେ ଦଳ ବିରୋଧରେ ଯାଉଛ, ସଂଗଠନ ବିରୋଧରେ ଯାଉଛ। ଅର୍ଥାତ ଏଥିରୁ ଗୋଟିଏ କଥା କୁହାଯାଇ ପାରେ, ଯଦି ଆପଣ ସରକାରୀ କର୍ମଚାରୀ, ଆପଣ ଯଦି ସରକାରୀ କଳରେ କାମ କରୁଛନ୍ତି, ତେବେ ଆପଣ ବାଧ୍ୟ ଶାସକ ଦଳକୁ ସମର୍ଥନ କରିବା ପାଇଁ। ଭୁଲ ହେଉ ଠିକ ହେଉ, କୌଣସି ପ୍ରକାରେ ଆପଣ ସ୍ୱର ଉଠାଇ ପାରିବେନି, ଆପଣ ସବୁବେଳେ ସରକାରୀ ଦଳ ଆଗରେ ନତମସ୍ତକ ହୋଇ ରହିବେ, ଏ କଥା ମଧ୍ୟ ସ୍ପଷ୍ଟ। ତେବେ ଅପେକ୍ଷା, ଏଇ ଯେଉଁ ଅଡିଓଟି ଭାଇରାଲ ହେଉଛି ଏଥିରେ କେତେ ସତ୍ୟାସତ୍ୟ ରହିଛି, ଏବଂ ଏ ଅଡିଓର ତଦନ୍ତ ହେଉ, ଏବଂ ଯେଉଁ ଦୁଇ ଜଣଙ୍କର ବାର୍ତ୍ତାଳାପର କଥାବାର୍ତ୍ତା ହେଇଛି ସେ ଦୁଇ ଜଣଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, ଏବଂ ଯାହାଙ୍କ ନାଁରେ ଅଭିଯୋଗ ଆସୁଛି, ଯିଏ କୁହାଯାଉଛି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଅନୁଗତ ଅର୍ଥାତ ବିଶ୍ୱରା ତ୍ରିପାଠୀ, ତାଙ୍କୁ ମଧ୍ୟ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ପୁରା ଅଡିଓକୁ ତଦନ୍ତ ପରିସରଭୁକ୍ତ କରାଯାଉ। ବହୁତ ବହୁତ ଧନ୍ୟବାଦ ଜଣାଇବି ଆମ ସହିତ ଝାରସୁଗୁଡ଼ାରୁ ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ ଆମ ସହିତ ଯୋଡ଼ି ହେଇଥିଲେ, ଲୋକଙ୍କ ରିଆକ୍ସନ୍ ଆମକୁ ଶୁଣାଉଥିଲେ। ତେବେ ସମୟ ସରିଛି, ବର୍ତ୍ତମାନ ବିଗ୍ ବ୍ରେକିଂ କୁ ୱେଟ୍ ରଖୁଛୁ, ନମସ୍କାର।